ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ବାସି ପଖାଳ ସାଙ୍ଗକୁ ଗୋଟେ ବଢ଼ିଆ ପଥର ମୁଣ୍ଡି ଶୁଖୁଆର ଗୋଟେ ଭଜାଟେ ବନେଇବା। ଗୋଟେ ବେଲା ପଖାଳ ଜାଗାରେ 2 ବେଲା ପଖାଳ ପୁରା ଉଡ଼ିଯିବ। ହଁ, ମୁଁ ଜାଣିଛି, କେତେ ଲୋକଙ୍କୁ ନା ଶୁଖୁଆ ଜମା ବି ଭଲ ଲାଗେନି, ସେମାନେ ନାକ ଟେକିବେ। କିନ୍ତୁ କେତେ ଲୋକଙ୍କୁ ନା ଶୁଖୁଆ ବହୁତ ପସନ୍ଦ, ସତ କହିଲି ନା ମୁଁ। ତ ଚାଲନ୍ତୁ, ଆମେ ଗରମ ପାଣିରେ ଶୁଖୁଆକୁ ଫାଷ୍ଟ ପକେଇଦେବା। ତାକୁ ଭଲସେ କ୍ଲିନ୍ କଲା ପରେ ତା ଦେହରେ ହଳଦୀ ଭଲସେ ପୁରା ଲଗେଇଦେବା। ଏପଟେ ଦେଖନ୍ତୁ, ପିଆଜକୁ ପୁରା ଟିକେ ମୋଟା ମୋଟା ସାଇଜ୍ର କାଟିଦେବା ଆଉ ଟିକେ ଲମ୍ବା ଲମ୍ବା ସାଇଜ୍ର କାଟିବା। ତାପରେ କଞ୍ଚା ଲଙ୍କାକୁ ପୁରା ଫାଳ ଫାଳ କରିଦେବା। ଗୋଟା ଗୋଟା ରସୁଣ ପୁରା ଛାଡ଼ିଦେବା ଆଉ ଭୃସଙ୍ଗ ପତ୍ର, ପୁରା ଫ୍ରେଶ୍ ଭୃସଙ୍ଗ ପତ୍ର ନେବା, ବଢ଼ିଆ ବାସ୍ନା ଆସିବ। ଏପଟେ ଦେଖନ୍ତୁ, ମୁଁ କରେଇରେ ସୋରିଷ ତେଲ ନେଇଗଲି, ଶୁଖୁଆକୁ ଦେଇଦେବା। ଶୁଖୁଆକୁ ଦେଇକି 20% ଭାଜିଲା ପରେ ଆମେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ ସବୁ ପକେଇଦେବା। ତାକୁ ଟିକେ ଏପଟ ସେପଟ କରିଦେବା। ପିଆଜକୁ ବେଶୀ ଭାଜିବାକୁ ଦେବାନି। ଏଇ ରେସିପିଟା ନୁହଁ, ମୁଁ ଆଇଠୁ ଶିଖିଥିଲି ଆଉ ମୋତେ ଏଇଟା ବହୁତ ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଭଜାଟା ପୁରା ରେଡ଼ି ହେଇଯାଇଛି। ଏଇ ଶୁଖୁଆ ଭଜାଟା ଆପଣମାନେ ଟ୍ରାଏ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ କେମିତି ଲାଗୁଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।